ଆଜି ଦିନର ସବୁ ମୁଖ୍ୟ ବା ବଡ଼ ଖବର ଗୁଡ଼ିକ କ'ଣ ରହିଛି, ଚାଲନ୍ତୁ ଜାଣିବା ମାତ୍ର 3 ମିନିଟ୍ରେ। ମାତ୍ର 3 ମିନିଟ୍ର ଭିଡ଼ିଓଟିକୁ ନିଶ୍ଚିତ ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ସବୁ ବଡ଼ ଖବର ଗୁଡ଼ିକ ଜାଣି ନିଅନ୍ତୁ। ପ୍ରଥମ ବଡ଼ ଖବରଟି ହେଉଛି, ଭାରତ ଓ ସାଉଥ ଆଫ୍ରିକା ମଧ୍ୟରେ ହେବାକୁ ଥିବା ପ୍ରଥମ ଟି-20 ମ୍ୟାଚ୍ ପାଇଁ କଟକ ବାରବାଟୀ ଷ୍ଟାଡିୟମରେ ଆଜିଠାରୁ ଟିକେଟ୍ ବିକ୍ରି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଅନଲାଇନ୍ ଏବଂ ଅଫଲାଇନ୍ରେ ଟିକେଟ୍ ବିକ୍ରି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଥର ଅନଲାଇନ୍ରେ ପୂର୍ବ ଅପେକ୍ଷା ଟିକେଟ୍ ବିକ୍ରି ସଂଖ୍ୟା ହ୍ରାସ ପାଇଛି। 4000 ପରିବର୍ତ୍ତେ 2000 ଟିକେଟ୍ ଅନଲାଇନ୍ରେ ବିକ୍ରି ହେବ। ଷ୍ଟାଡିୟମରେ କିଛି ଗ୍ୟାଲେରୀ ଦୁର୍ବଳ ଥିବାରୁ ଦର୍ଶକଙ୍କ ସୁରକ୍ଷା ଓ ସୁବିଧା ପାଇଁ ଏଭଳି ପଦକ୍ଷେପ ନିଆଯାଇଥିବା କହିଛନ୍ତି ଓସିଏ କର୍ତ୍ତୃପକ୍ଷ। ପରବର୍ତ୍ତୀ ବଡ଼ ଖବରଟି ହେଉଛି, ଡିସେମ୍ବର ମାସ ଆରମ୍ଭରୁ ଏଲପିଜି ଦରରେ ହେଲା ବଡ଼ ଧରଣର ପରିବର୍ତ୍ତନ। ତୈଳ ବିପଣନ କମ୍ପାନୀଗୁଡ଼ିକ 19 କେଜି କିଲୋଗ୍ରାମ ବାଣିଜ୍ୟିକ ଏଲପିଜି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ 10 ଟଙ୍କା ହ୍ରାସ କରିଛନ୍ତି। ଏବେ ଏହି ସିଲିଣ୍ଡର ଗୁଡ଼ିକ ଗ୍ରାହକ ମାତ୍ର 1580 ଟଙ୍କା 50 ପଇସା ଦେଇକି କିଣିପାରିବେ। ଏହି ଖବର ବ୍ୟବସାୟୀମାନଙ୍କୁ ବିଶେଷ କରି ଆଶ୍ୱସ୍ତି ଦେଇଛି। ପରବର୍ତ୍ତୀ ଖବରଟି ହେଉଛି, ଶ୍ରୀଲଙ୍କାରେ ଧ୍ୱଂସର ତାଣ୍ଡବ ରଚିଛି ଘୂର୍ଣ୍ଣିଝଡ଼ ଦିତ୍ୱା। ବାତ୍ୟାରେ ପଡ଼ୋଶୀ ଦେଶ ଶ୍ରୀଲଙ୍କାରେ ପ୍ରବଳ ବର୍ଷାରେ ବନ୍ୟା ଭୂସ୍ଖଳନରେ ପ୍ରାୟ 153 ଜଣଙ୍କର ମୃତ୍ୟୁ ହୋଇଛି, 200ରୁ ଅଧିକା ନିଖୋଜ ଅଛନ୍ତି। ଏବେ ବାତ୍ୟା ଦିତ୍ୱା ଭାରତ ମୁହାଁ ହୋଇଛି। ଦ୍ରୁତ ଗତିରେ ମାଡ଼ି ଆସୁଛି ବାତ୍ୟା ଦିତ୍ୱା। ଆଜି ତାମିଲନାଡୁ ଓ ପୁଡୁଚେରୀ ଉପକୂଳ ଛୁଇଁବ। ଏହାର ପ୍ରଭାବ ଏତିକି ବେଳୁ ହିଁ ଦେଖିବାକୁ ମିଳିଲାଣି। ତାମିଲନାଡୁରେ ପ୍ରବଳ ବର୍ଷା ହେଉଛି। 47 ବିମାନ ବାତିଲ ହୋଇଛି, ଟ୍ରେନ୍ କ୍ୟାନସଲ ମଧ୍ୟ କରାଯାଇଛି। ଆଇଏମଡି ଚେତାବନୀ ପରେ ହାଇ ଆଲର୍ଟରେ ରହିଛନ୍ତି ଏନଡିଆରଏଫ୍ ଓ ଏସଡିଆରଏଫ୍। ବାତ୍ୟା ଦିତ୍ୱାର ପ୍ରଭାବରେ ତାମିଲନାଡୁ ପୁଡୁଚେରୀ ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳ ବର୍ଷା ଆରମ୍ଭ ହୋଇଛି। ଘଣ୍ଟାପ୍ରତି ପବନ 40ରୁ 60 କିଲୋମିଟର ବେଗରେ ବହୁଛି ଏବଂ ସମୁଦ୍ରରେ ମଧ୍ୟ ଉଚ୍ଚ ଉଚ୍ଚ ଜୁଆର ମଧ୍ୟ ଉଠୁଛି। ନିର୍ବାଚନ ଯୋଗୁଁ ମାଗଣା ଯୋଜନା ଘୋଷଣାକୁ ନେଇକି ହେଉଥିବା ପ୍ରତିଯୋଗିତାକୁ ନେଇକି ଭାରତୀୟ ରିଜର୍ଭ ବ୍ୟାଙ୍କର ପୂର୍ବତନ ଗଭର୍ଣ୍ଣର ଡି ସୁବ୍ବାରାଓ ଚିନ୍ତା ପ୍ରକଟ କରିଛନ୍ତି। ପ୍ରତି ମାଗଣା ଯୋଜନାକୁ ସେ ରାଜନୈତିକ ବିଫଳତା ବୋଲି କହିଛନ୍ତି। ମାଗଣା ଯୋଜନା କଥା କହୁଥିବା ଦଳ ଲୋକମାନଙ୍କୁ ଏହି ବାର୍ତ୍ତା ଦେଉଛନ୍ତି ଯେ ଆମେ ଆପଣମାନଙ୍କୁ ସମ୍ମାନର ସହିତ ବଞ୍ଚିବା କିମ୍ବା ନିୟମିତ ରୋଜଗାର ମାଧ୍ୟମ ଦେଇପାରୁନାହୁଁ, ତେଣୁ ଆପଣମାନଙ୍କ ପାଇଁ ଏତିକି ଅଛି, ଆପଣମାନେ ଏତିକିରେ ଚଳନ୍ତୁ, ସେତିକି ନେଇକି କାମ ଚଳାଅ। ମାଗଣା ଯୋଜନା ଦ୍ୱାରା ନିର୍ବାଚନ ଜିତି ହେବ, କିନ୍ତୁ ଗୋଟେ ରାଷ୍ଟ୍ର ଗଠନ କିମ୍ବା ଦେଶକୁ ଆଗକୁ ବଢ଼ାଯାଇ ପାରିବ ନାହିଁ। ଏବଂ ସୁବ୍ବାରାଓ କହିଛନ୍ତି ଯେ ଏକଦା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହି ମାଗଣା ଯୋଜନାକୁ ବିରୋଧ କରୁଥିବା ବେଳେ ସେ ଯେତେବେଳେ ଦେଖିଲେ ଏଥିରେ ନିର୍ବାଚନ ଜିତି ହେଉଛି, ସେ ମଧ୍ୟ ଏହି ପ୍ରଣାଳୀକୁ ଆପଣାଇ ଦେଲେ। ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରେ ସବୁ ଜିଲ୍ଲାପାଳ କାର୍ଯ୍ୟାଳୟ ଗୁଡ଼ିକରେ ହେବ ନବକଳେବର। ମଡେଲ ଯୋଜନା ଅନୁଯାୟୀ ନୂଆ କଲେକ୍ଟରେଟ୍ କୋଠା ନିର୍ମାଣ ହେବ। କଲେକ୍ଟରେଟ୍ କୋଠାରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯୋଡ଼ାଯିବ। ଜିଲ୍ଲାଗୁଡ଼ିକୁ ବଡ଼, ମଧ୍ୟମ, କ୍ଷୁଦ୍ର 3 ଭାଗରେ ବିଭକ୍ତ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବରଟି ଖେଳ ଦୁନିଆକୁ ନେଇକି ଆସିଯାଇଛି। କାଲି ହୋଇଥିବା ଭାରତ ଓ ସାଉଥ ଆଫ୍ରିକା ମଧ୍ୟରେ ପ୍ରଥମ ୱାନଡେ ମ୍ୟାଚ୍ରେ ଭାରତ ବିଜୟ ହାସଲ କରିଛି। ପ୍ରଥମ ଭାରତ ବ୍ୟାଟିଂ କରିଥିବା ବେଳେ ଭାରତ ବ୍ୟାଟିଂରେ ବିରାଟ କୋହଲି ଶତକ ହାସଲ କରିଛନ୍ତି। 135 ରନ୍ ପାରି ଖେଳିଥିଲେ, ଯାହାଦ୍ୱାରା ଭାରତ 349 ରନ୍ କରିଥିଲା 50 ଓଭରରେ 8 ୱିକେଟ୍ ହରାଇ। ତାପରେ ସାଉଥ ଆଫ୍ରିକାର ବ୍ୟାଟିଂ କରିବା ବେଳେ ପ୍ରଥମରୁ ଅଳ୍ପ ରନ୍ରେ 3ଟି ୱିକେଟ୍ ହରାଇଥିଲା, କିନ୍ତୁ ତାପରେ ସେ କମ୍ବ୍ୟାକ୍ କରିଥିଲା ଏବଂ ଲଢ଼ିକିରି ମ୍ୟାଚ୍ ପରାସ୍ତ କରିଥିଲା। ମାତ୍ର 17 ରନ୍ରେ ସାଉଥ ଆଫ୍ରିକା ହାରିଛି। ତେବେ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ କରିକି ଜଣାନ୍ତୁ।